ଚାଲ ଆଜି ଗୋଟେ କାହାଣୀ ଶୁଣିବା। ଯଦି କିଏ ତୁମକୁ କେବେ ଧୋକା ଦିଏ ଆଉ କିଏ ଛାଡ଼ିକି ଚାଲିଯାଏ ତ ଏହି କାହାଣୀଟିକୁ ମନେ ରଖିଥିବ। ଆଜି ମୁଁ ତୁମକୁ ଗୋଟିଏ କାହାଣୀ ଶୁଣାଉଛି। ଗୋଟିଏ ବୁଢ଼ା ବାପର ଗୋଟିଏ ପୁଅ ଥାଏ ଆଉ ସେ ତା ପୁଅକୁ ବହୁତ ପ୍ୟାରରେ ବଡ଼ କରୁଥାଏ। କିନ୍ତୁ ଗୋଟେ ଦିନ ତା ପୁଅର ଦେହ ବହୁତ ଖରାପ ହୋଇଯାଏ ଆଉ ସେ ତା କିଡ଼ନୀ ହରାଇ ବସେ। ଆଉ ତାକୁ କିଡ଼ନୀର ଆବଶ୍ୟକତା ଥାଏ, କିନ୍ତୁ ସେ ବୁଢ଼ା ବାପ ପାଖରେ ଏତେ ସାରା ପଇସା ନଥାଏ କିଡ଼ନୀ କିଣିବାକୁ। ଆଉ ସେ ବୁଢ଼ା ବାପ ତା'ର କିଡ଼ନୀ ତାକୁ ଦେଇଦିଏ, ମାନେ ତା ପୁଅକୁ। କିଛି ବର୍ଷ ପରେ ସେ ପୁଅ ଗୋଟେ ଝିଅକୁ ବହୁତ ଭଲ ପାଇ ବସେ। କିଛି ଦିନ ସେ ପୁଅ ସେ ଝିଅ ରିଲେସନସିପ୍ରେ ରୁହନ୍ତି, କିନ୍ତୁ କିଛି ବି ରିଜନ୍ ପାଇଁ ସେ ଝିଅ ସେ ପୁଅକୁ ଛାଡ଼ିକି ଚାଲିଯାଏ। ସେ ପୁଅ ସେ ଝିଅକୁ ବହୁତ ଭଲ ପାଉଥିଲା ଆଉ ଯେତେ ଭୁଲିବାକୁ ଚେଷ୍ଟା କଲେ ବି ଭୁଲି ପାରୁନଥିଲା। ସାୟଦ ସେଥିପାଇଁ ସୁଇସାଇଡ଼୍ କରିନିଏ। ସେ ପୁଅ ସୁଇସାଇଡ଼୍ କଲାବେଳେ ଥରେ ବି ତା ବୁଢ଼ା ବାପ କଥା ଭାବିଲାନି। ଆଉ ଯେତେବେଳେ ବୁଢ଼ା ବାପ ତା ପୁଅର ସୁଇସାଇଡ଼୍ କଥା ଶୁଣିଲା, ହାର୍ଟଚୋକ୍ରେ ମରିଗଲା। ଭଲ ପାଅ, ଭଲ ପାଇବା ପାପ ନୁହେଁ, କିନ୍ତୁ ଭଲ ପାଇବା ସମୟରେ ନିଜକୁ ହରାଇବା ଆଉ ବାପା ମାଆଙ୍କୁ ହରାଇବା ଦୁନିଆର ସବୁଠୁ ବଡ଼ ପାପ। କୌଣସି ବି ଝିଅ କିମ୍ବା ପୁଅକୁ ଜୀବନଠୁ ବେଶୀ ଇମ୍ପୋର୍ଟାଣ୍ଟ ଦିଅନି। ମୁଁ ଭଲ ପାଇବାର ଖିଲାଫରେ ଯାଉନି, ବାସ୍ ଖାଲି କିଛି କହିବାକୁ ଚାହୁଁଛି କି ଯେକୌଣସି ବି ଝିଅ କିମ୍ବା ପୁଅକୁ ଭଲ ପାଇବା ସମୟରେ ଆପଣ ଆଉ ଆପଣଙ୍କ ବାପା ମା ମନରେ ରହିବା ନିହାତି ଆବଶ୍ୟକ। ମୋର ଗୋଟିଏ ଅନୁରୋଧ ଅଛି, ଦୟାକରି ମୋତେ ସାହାଯ୍ୟ କର। ଏହି ମେସେଜ୍ ସେହି ପୁଅ ଆଉ ଝିଅ ପାଖରେ ପହଞ୍ଚାଅ ଯେଉଁ ପୁଅ ଝିଅ ଭଲ ପାଇବା ପାଇଁ ନିଜକୁ ବଳି ଦେବାକୁ ପଛଉନାହାନ୍ତି। ଜୟ ଜଗନ୍ନାଥ, ଜୟ ହିନ୍ଦ।